ମୋର ଗୋଟେ ଭିଉଅର୍ସ ଭଉଣୀ ପଚାରିଲେ କି, ଦିଦି, ଆଉ ତମେ କାହିଁକି ଏତେ ଦିନ ହେଲା ଭିଡ଼ିଓ ଛାଡ଼ୁନ? ଆଉ ମୁଁ ଦେଖେ ସବୁଦିନ ଭିଡ଼ିଓ କି ମୋତେ ବହୁତ ଭଲ ଲାଗେ। ଆଉ କାହିଁକି ଛାଡ଼ୁନ କୁହ? ତମ ସବୁ କାମ ମୋତେ ବହୁତ ଭଲ ଲାଗେ। ଆଉ ଯେହେତୁ ଛାଡ଼ୁନ, ମୁଁ ସବୁଦିନ ଅପେକ୍ଷା ରହିଥାଏ ତମ ଭିଡ଼ିଓ କେତେବେଳେ ଛାଡ଼ିବ। ଏହା କହିକି ସିଏ କହିଲେ, ମୁଁ କହିଲି, ଆମର ଗୋଟେ ଘରେ ସମସ୍ୟା ହେଇଯାଇଛି। ସେ କହିଲେ, ସମସ୍ୟା କ'ଣ? ମୁଁ କହିଲି, ଆମ ଘରେ ବାପା, ଯିଏ ଶ୍ୱଶୁର ମୋର, ସିଏ ଛାତ ଉପରକୁ ଯାଇଥିଲେ କପଡ଼ା ଲୁଙ୍ଗି ଶୁଖିବାକୁ। ତାଙ୍କୁ ସେଦିନ ମୁଁ ବାରଣ କରିଥିଲି, ତୁମେ ଯାଅନା, ଯେତେବେଳେ ତୁମେ ଲୁଙ୍ଗି ଗାଧେଇବ ଲୁଙ୍ଗିଟା ପକାଇ ଦିଅ, ମୁଁ ଧୋଇ ଦେଇକି ମୁଁ ନିଜେ ଶୁଖେଇଦେବି। ସେ ମାନିଲେନି କଥା, ପଳେଇଲେ ଛାତ ଉପରକୁ। ମୁଁ ସେଦିନ ରୋଷେଇ କରୁଥିଲି, ରୋଷେଇରେ ଥିଲି। ଆଉ ସେଥିପାଇଁ ମୁଁ ଆଉ ବାପାଙ୍କୁ ଇଏ କରି ଧ୍ୟାନ ଦେଇନଥିଲି। ତଥାପି ମୁଁ ମନା କରିଥିଲି ନ ଯିବା ପାଇଁ, ଆଉ ସେ ତାର ପଳେଇଲେ ଛାତ ଉପରକୁ। ବାପା ପଡ଼ିଯାଇଛନ୍ତି ଆଉ କାନ୍ଦୁଛନ୍ତି, ମରିଗନି, ମରିଗନି। ଏହା କହିକି ମୁଁ ଫଟ୍ କିନା ଦୌଡ଼ିକି ଯାଇକି ବାପାଙ୍କୁ ଯାଉଁ ଯାଉଁ ମୋ ଗୋଡ଼ ଲୁଗା ଛନ୍ଦି ହେଇଗଲା। ମୁଁ ଭୁସ୍ କିନି ଆମ ସେ ନାଳି କତିରେ ପଡ଼ିଗଲି। ପଡ଼ିକି ଦୌଡ଼ିଛି ମୁଁ ବାପା ବାପା କହିକି। ଏହା କହି ମୁଁ ପଡ଼ିଗଲି, ପଳେଇଲି ବାପାଙ୍କୁ ଉଠିବାକୁ। ସେଥିରେ ଆମ ଘର ପାଖରେ କିଛି ଲୋକ, ସିଏ ବି ଦୌଡ଼ିକି ପଳେଇ ଆସିଲେ। ଆସିକି ଆମେ ଉଠା ଉଠି କଲୁ। ବାପା ଆଉ ଉଠିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଉ ଉଠିଲେନି। କିନ୍ତୁ ଯେହେତୁ କେଉଁଠି ମାଡ଼ ହେଇଛି ଆମେ ବି ଜାଣିନଥିଲୁ, କେଉଁ ଜାଗାରେ ହେଇଛି, କେଉଁଠି ମାଡ଼ ହେଇଛି ଆମେ ଜାଣିନଥିଲୁ, ସେଇଥିପାଇଁ ଆମେ ଯାଜ